ছাত্রছাত্রীঙ্ক জীবন সহ খেল খেলুথিলা বিজেডি সরকার ভোগরাই বৈকুণ্ঠনাথ হাইস্কুল বিপর্যয় অবস্থা জনে শিক্ষকঙ্ক হাতরে 87 পিলাঙ্ক ভাগ্য অসুরক্ষিত শ্রেণীগৃহ জলবন্দী সমস্যা পিবা পানির নেই শৌচালয় সবুপাই ছাত্রছাত্রী হীনস্থা বালেশ্বর ভোগরাই ব্লক বৈকুণ্ঠনাথ হাইস্কুল 1984 মসিহার স্থাপিত এই হাইস্কুল তিনোটি শ্রেণীতে পড়ুচ্ছন্তি 87 জন পিলা কিন্তু শিক্ষক মাত্র জনে সে পুনি ভারপ্রাপ্ত প্রধান শিক্ষক কাগজপত্র কাম করিবা সহ তিনোটি ক্লাসর সবু বিষয়ে পাঠ পড়াইবা দায়িত্ব জনক উপরে এটি কেমিতি হউতিবা পাঠ পড়া স্পষ্ট অনুমেয় উত্তম শিক্ষাদান কথা ছাড়ন্তু এটি কেবে বি স্কুলে পিলাঙ্কর কোর্স সরে নাহি বিজেডির 24 বর্ষর শাসন কালে রাজ্যের কেমিতি শিক্ষা ব্যবস্থাকে জানিশুনি বিপর্যস্ত করা দেইছি তার প্রমাণ হেউছি স্কুল ମୁଁ ଏଇ 2-3 ମାସ ହେଲା ଚାର୍ଜରେ ନେଇଛି କିନ୍ତୁ ଏକାଠି ଶିକ୍ଷକ ଆଉ 3 କ୍ଲାସ 87 ଜଣ ପିଲା ଏଭଳି ତ 3-4 ବର୍ଷ ଧରି ଚାଲିଥିଲା ଏକା ଶିକ୍ଷକରେ ଜଣେ ଶିକ୍ଷକରେ ପାଠପଢ଼ା ଚାଲିଛି ସେ ଜଣେ ପିଲାମାନଙ୍କୁ ଟାସ୍କ ଦେଇକି ଅନ୍ୟ ପିଲାମାନଙ୍କ ପାଖକୁ ଯାଉଥିଲି ସେମିତି ଯେ ପିଲାମାନେ ଆପଣ ବାହାରି ହଁ ବ୍ୟାଘାତ ହେଇଛି ନିଶ୍ଚିତ ଭାବରେ ହେଇଛି ହଁ ବିପଦ ଆପଣ ଘର ଦେଖନ୍ତୁ ସେ ଘର ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ରହୁଛନ୍ତି ବର୍ଷା ହେଲେ ପାଣି ପଡ଼ୁଛି ସେମିତି ଚାଲିଛି ସରକାରଙ୍କ ନଲେଜକୁ ଅଣାଯାଉଛି ଯଦି ତାର ଇନଫ୍ରାଷ୍ଟ୍ରକ୍ଚର ଟିକେ ଆଗେଇ ପାରିବ ତାହେଲେ ନିଶ୍ଚିତ କିଛି ଅସୁବିଧା ନାହିଁ ଏ ସ୍କୁଲରେ କି ଆଗରୁ ଯେତେବେଳେ ମୁଁ ପ୍ରଧାନ ଶିକ୍ଷକ ଥିଲି ସେତେବେଳେ 350 ଉର୍ଦ୍ଧ୍ୱ ଛୁଆ 3 କ୍ଲାସରେ ପଢ଼ୁଥିଲେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସବୁ ଆସ୍ତେ ଆସ୍ତେ ଶିକ୍ଷକ ଚାଲିଗଲେ ବର୍ତ୍ତମାନ ଛୁଆ ସଂଖ୍ୟା କମିଗଲାଣି କିନ୍ତୁ ଗୋଟେ ପ୍ରଧାନ ଜିନିଷ ହେଉଛି ଯେ ଏ ଆମର ସୁବର୍ଣ୍ଣରେଖା ନଦୀ କୂଳରେ ପ୍ରତିବର୍ଷ ବନ୍ୟା ହେଉଛି ବାତ୍ୟା ଇତ୍ୟାଦି ହେଉଛି ଅନୁଷ୍ଠାନ ବାରମ୍ବାର ମାନେ କ୍ଷତିଗ୍ରସ୍ତ ହେଉଛି କିନ୍ତୁ ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ଆମେ କିଛି ପାଇପାରିବୁ ନା କେବଳ ଶିକ୍ଷକ ସମସ୍ୟା ନୁହେଁ ଦେଖନ୍ତୁ ସ୍କୁଲ ଶ୍ରେଣୀଗୃହର ଅବସ୍ଥା କ୍ଲାସରୁମ୍ର ଛପର ଫାଟି ଆଁ କରିଛି ନଦୀ କୂଳରେ ଥିବା ଏହି ସ୍କୁଲରେ ବର୍ଷା ଦିନର ଜଳ ନିଷ୍କାସନ ସମସ୍ୟା ଶୁଦ୍ଧ ପିଇବା ପାଣି ମୁନ୍ଦେ ବି ପାଉନାହାନ୍ତି ଏହି ସ୍କୁଲର ପିଲା ଭଙ୍ଗା ନଳକୂପରୁ ଆଇରନ୍ ଯୁକ୍ତ ଲୁଣି ପାଣି ପିଉଛନ୍ତି ଛାତ୍ରଛାତ୍ରୀ ସ୍କୁଲରେ ଶୌଚାଳୟଟିଏ ବି ନାହିଁ ଆମ ସ୍କୁଲର ଶିକ୍ଷକ ନାହାନ୍ତି ଆମର ଆଇବା ଆମର ଆସିବା ପରଠୁ ଗୋଟିଏ ଶିକ୍ଷକ ଅଛନ୍ତି ଆମେ ଆମ ଘର ଜିନିଷଟା ଭାଙ୍ଗି ଯାଇଛି ଆମେ ବର୍ଷାରେ ଓଦା ହେଇଯାଉଛି ବହି ଖାତା ସବୁ ଓଦା ହେଇଯାଉଛି ତ ସେଇଥିପାଇଁ ଆମର ଅସୁବିଧା ହେଉଛି ଶିକ୍ଷକ ନାହାନ୍ତି ତ ସରକାରକୁ ଆମେ ନିବେଦନ କରୁଛୁ ଆମ ସ୍କୁଲକୁ ଶିକ୍ଷକ ପଠାନ୍ତୁ ଏ ସ୍କୁଲରେ ସାର୍ ଦିଦି କିଛି ନାହାନ୍ତି ଆମ ଝିଅଙ୍କ ପାଇଁ ଦିଦି ଜଣେ ବୋଲି ନାହାନ୍ତି ଗୋଟିଏ ମନ୍ତ୍ରରୁ ସାର୍ ଅଛନ୍ତି ବହୁତ କ୍ଲାସ୍ ନେବା ପାଇଁ ଅସୁବିଧା ହେଉଛି ଗୋଟିଏ କି 2 କ୍ଲାସ୍ ହେଉଛି ଆଉ ବର୍ଷା ହେଲେ କ୍ଲାସ୍ ହେଉନାହିଁ ସ୍କୁଲ ବନ୍ଦ ରହୁଛି ବନ୍ୟା ଆସିଲେ ବହୁତ ଦିନ ସ୍କୁଲ ବନ୍ଦ ରହୁଛି ଶୌଚାଳୟ ନାହିଁ ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି ଆଉ 8 କ୍ଲାସ୍ କଲର୍ 10 କ୍ଲାସ୍ ଆଉ ଅଲଗା ଶିକ୍ଷକ ଯେତେବେଳେ ଆସିନାହାନ୍ତି ଶିକ୍ଷକ 8 କ୍ଲାସ୍ରେ ପାଠ ପଢ଼ିବା ସମୟରେ 9-10 ଫାଙ୍କା ରହୁଛି ଆଉ 9 କ୍ଲାସ୍ କଲରେ 10-8 ଫାଙ୍କା ରହୁଛି ଯଦି ଆମେ ଭଲ ଭାବରେ ପଢ଼ିବା ନାହିଁ ତେବେ ଦେଖିବାକୁ ବାକି ରହିଲା ନୂତନ ସରକାର ଆସିଲା ପରେ କେବେ ଏ ସ୍କୁଲକୁ ନୂଆ ଶିକ୍ଷକ ଦେଉଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।